ଆପଣମାନେ ଜାଣିଛନ୍ତି, ଆମେ ରାମ ରାମ ଦୁଇଥର କ'ଣ ପାଇଁ କହୁଛେ? କାରଣ ରାମ ଶବ୍ଦ ତିଆରି ହୋଇଥାଏ ର ପ୍ଲସ ଆ ପ୍ଲସ ମ ଓ ଓଡ଼ିଆ ଶବ୍ଦାବଳୀ ଅନୁସାରେ ର ଶବ୍ଦ ଆସିଥାଏ 27 ନମ୍ବରରେ, ଆ ଶବ୍ଦ ଆସିଥାଏ ଦ୍ୱିତୀୟ ନମ୍ବରରେ ଓ ମ ଶବ୍ଦ ଆସିଥାଏ 25 ନମ୍ବରରେ। ଏହାକୁ ମିଶାଇବା ତ 27 ପ୍ଲସ 2 ପ୍ଲସ 25 ସମାନେ 54 ହୋଇଥାଏ ଓ ରାମ ରାମ କହିବା ଦ୍ୱାରା ଏହି ଜପ ହୋଇଥାଏ 108 ଥର। ଓ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଯଦି ଆପଣ କୌଣସି ବି ଦେବାଦେବୀଙ୍କର ନାମ 108 ଥର ଜପ କରିବେ, ତ ଆପଣଙ୍କୁ ସିଦ୍ଧି ପ୍ରାପ୍ତ ହୋଇଥାଏ। କିନ୍ତୁ ଭଗବାନ ରାମଙ୍କର ଏକମାତ୍ର ଏମିତି ନାମ, ଯାହାକୁ କେବଳ ଦୁଇଥର ଜପ କରିବା ଦ୍ୱାରା ଆପଣଙ୍କୁ ସବୁ ସିଦ୍ଧି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆମେ ରାମ ରାମ କହୁଛେ। ଓ କମେଣ୍ଟରେ ଲେଖିବା ପାଇଁ ଭୁଲନ୍ତୁ ନାହିଁ ରାମ ରାମ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।